ଘର ନିର୍ମାଣ ସମ୍ବନ୍ଧୀୟ ନିଜ ପ୍ରଶ୍ନଗୁଡ଼ିକ ଉପରେ ଆମ ବିଶେଷଜ୍ଞମାନଙ୍କର ପରାମର୍ଶ ନେବା ଲାଗି କମେଣ୍ଟ ବକ୍ସରେ ପଚାରନ୍ତୁ ଏବଂ ଘର ନିର୍ମାଣ ସହ ଜଡ଼ିତ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ସୂର୍ଯ୍ୟ କିରଣରୁ ଉତ୍ପନ୍ନ ହେଉଥିବା ଶକ୍ତିକୁ ସୋଲାର ଏନର୍ଜି କୁହାଯାଏ। ଏହା ଏକ ପ୍ରଦୂଷଣ ମୁକ୍ତ ଶକ୍ତିର ଉତ୍ସ ହୋଇଥାଏ, ଯାହାକୁ ଘରେ ଇନଷ୍ଟଲ୍ କରିବାର ଅନେକ ଲାଭ ରହିଛି। ସୋଲାର ସିଷ୍ଟମ ଆପଣଙ୍କ ଘରର ବିଦ୍ୟୁତ ବିଲ୍ କମ୍ କରିବାରେ ସାହାଯ୍ୟ କରିଥାଏ। ଆସନ୍ତୁ ଜାଣିବା, ଆପଣଙ୍କ ଘରେ ସୋଲାର ସିଷ୍ଟମ କିପରି ନିର୍ମାଣ କରିବେ ଏବଂ କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦେବେ। ସର୍ବପ୍ରଥମେ ଆପଣଙ୍କ ଘରର ବର୍ତ୍ତମାନ ଏବଂ ଭବିଷ୍ୟତର ଆନୁମାନିକ ଶକ୍ତିର ଆବଶ୍ୟକତା ଏବଂ ଆପଣଙ୍କ ଘରର ଛାତର ଆକଳନ କରନ୍ତୁ। ସଠିକ୍ ପ୍ଲାନିଂ ସହିତ ସୋଲାର ପ୍ୟାନେଲକୁ ଏପରି ଆଙ୍ଗେଲରେ ବସାନ୍ତୁ, ଯେପରିକି ଏହା ଉପରେ ଅଧିକ ସମୟ ପର୍ଯ୍ୟନ୍ତ ସୂର୍ଯ୍ୟକିରଣ ପଡ଼ିଥାଏ। ଆପଣଙ୍କ ଘରର ସୋଲାର ସିଷ୍ଟମ ପାଇଁ ଏପରି ଇନଭର୍ଟର ବାଛନ୍ତୁ, ଯାହାକି ଆପଣଙ୍କର ସୋଲାର ପ୍ୟାନେଲ ପାଇଁ ଅନୁକୂଳ ହୋଇଥାଏ। ଏହାର ତତ୍ତ୍ୱାବଧାନ କରିବାର କ୍ଷମତା ଏବଂ ୱାରେଣ୍ଟି ପରି ଜିନିଷ ବିଷୟରେ ଧ୍ୟାନ ଦିଅନ୍ତୁ। ତାପରେ ଆସେ ରେକିଂ ସିଷ୍ଟମ, ଯାହା ଉପରେ ସୋଲାର ପ୍ୟାନେଲ ସ୍ଥାପନ କରାଯାଇଥାଏ। ଆପଣଙ୍କ ଛାତ ହିସାବରେ ସଠିକ୍ ର୍ୟାକିଂ ସିଷ୍ଟମ ବାଛନ୍ତୁ ଏବଂ ଏହାର ଇନଷ୍ଟଲେସନ ଗାଇଡଲାଇନ୍ସ ଅନୁସରଣ କରନ୍ତୁ। ରେକିଂ ସିଷ୍ଟମକୁ ଆପଣଙ୍କ ଛାତ ଉପରେ ଦୃଢ଼ ଭାବରେ ଇନଷ୍ଟଲ୍ କରନ୍ତୁ ଏବଂ ଏହାର ଆଲାଇନମେଣ୍ଟ ଯାଞ୍ଚ କରନ୍ତୁ। ସୋଲାର ପ୍ୟାନେଲକୁ ର୍ୟାକିଂ ସିଷ୍ଟମ ଉପରେ ମାଉଣ୍ଟ କରନ୍ତୁ ଏବଂ ସର୍ବାଧିକ ସୂର୍ଯ୍ୟ କିରଣ ପାଇଁ ସଠିକ୍ ସ୍ପେସିଂ ସୁନିଶ୍ଚିତ କରନ୍ତୁ। ସଠିକ୍ ମାଉଣ୍ଟିଂ ହାର୍ଡୱେୟାର ବ୍ୟବହାର କରି ପ୍ୟାନେଲର ରେକିଂକୁ ସୁରକ୍ଷିତ ଭାବରେ ଯୋଡ଼ି ଦିଅନ୍ତୁ। ଶେଷରେ ସୋଲାର ଇନଭର୍ଟର ଇନଷ୍ଟଲ୍ କରିବା ପାଇଁ ଉପଯୁକ୍ତ ସ୍ଥାନ ବାଛନ୍ତୁ। ଆପଣ ଏହାକୁ କୌଣସି ଇଲେକ୍ଟ୍ରିକାଲ ପ୍ୟାନେଲ ନିକଟରେ ଇନଷ୍ଟଲ୍ କରନ୍ତୁ ଏବଂ ଏହାକୁ ପାଣି ସଂସ୍ପର୍ଶରେ ଆସିବାକୁ ଦିଅନ୍ତୁ ନାହିଁ। ନିର୍ମାତାଙ୍କ ମାର୍ଗଦର୍ଶିକା ନିଶ୍ଚୟ ପାଳନ କରନ୍ତୁ ଏବଂ ଇନଭର୍ଟରକୁ solar panel system, electrical panel ଏବଂ ଗ୍ରିଡ୍ କନେକ୍ସନ ସହିତ ଯୋଡ଼ିବା ପାଇଁ ସର୍ବୋଚ୍ଚ କ୍ୱାଲିଟିର ୱାୟାରିଂ ଏବଂ ଗ୍ରାଉଣ୍ଡିଂ ସୁନିଶ୍ଚିତ କରନ୍ତୁ, ଯାହାଫଳରେ ଆପଣଙ୍କର ସୋଲାର ସିଷ୍ଟମ ସୁଚାରୁ ରୂପେ ଏବଂ ସୁରକ୍ଷିତ ଭାବରେ ଚାଲିପାରିବ। ତେବେ ଏହା ଥିଲା କିଛି କଥା ଘରର ସୋଲାର ସିଷ୍ଟମ ନିର୍ମାଣ ବିଷୟରେ। ଯଦି ଆପଣଙ୍କର ଏ ସମ୍ବନ୍ଧୀୟ ଅନ୍ୟ କୌଣସି ପ୍ରଶ୍ନ ରହିଛି, ତେବେ ଆପଣ କମେଣ୍ଟ ବିଭାଗରେ ଆମକୁ ପଚାରନ୍ତୁ। ଦେଖୁଥାନ୍ତୁ ଅଲ୍ଟ୍ରାଟେକ୍, କଥା ଘରର।